ଏବେ ଅଛୁ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦାରେ। ଛେଣ୍ଡିପଦାରେ କଂଗ୍ରେସ ପକ୍ଷରୁ ବ୍ରିଗେଡିଂ କରାଯାଇଛି, କାରଣ ଶିକ୍ଷୟିତ୍ରୀ ମମିତା ମେହର ହତ୍ୟାକାଣ୍ଡ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକୃତ ଦୋଷୀ ରହିଛି ତାହା ଗିରଫ ହୋଇନଥିବା ଯାହା ଅଭିଯୋଗ ହେଉଛି, ଏବଂ ଅନ୍ୟ ପକ୍ଷରେ ରାଜ୍ୟରେ କିଭଳି ଭାବରେ ମହିଳାମାନେ ସୁରକ୍ଷିତ ଅଛି ତାକୁ ନେଇକି ଏଠି କଂଗ୍ରେସ ପକ୍ଷରୁ ଏଠି ବ୍ରିଗେଡିଂ କରାଯାଇଛି। କଂଗ୍ରେସ ଦଳର ଯେଉଁ କର୍ମୀମାନେ ଅଛନ୍ତି ଏବଂ ଏଠିକାର ଯେଉଁ ରହିଛନ୍ତି କଂଗ୍ରେସ ଦଳର ନେତୃବୃନ୍ଦ ରହିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ବ୍ରିଗେଡିଂ ଆଜି କ'ଣ ପାଇଁ କରାଯାଇଛି? ଏଇସବୁ ବ୍ରିଗେଡିଂ ଦେଖନ୍ତୁ, ମମିତା ମେହରର ଯେଉଁଭଳି ଭାବରେ ହତ୍ୟା କରାଗଲା ତାକୁ, ଏଇଟା ଓଡ଼ିଶା ଇତିହାସରେ ମାନେ ଗୋଟେ ଏତେ ଜଘନ୍ୟ, ଏତେ ଅମାନୁଷିକ ଏଭଳି ଘଟଣା କେବେ ଘଟିନଥିଲା। ଏବଂ ଜଣେ ସ୍କୁଲର ଶିକ୍ଷୟିତ୍ରୀ ଏବଂ ଯେଉଁଭଳି ଭାବରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ତା ଦେହରେ ସମ୍ପୃକ୍ତି ରହୁଛି, ଗୋବିନ୍ଦ ସାହୁ ଯିଏ ଅପରାଧୀ, ଯିଏ ମମିତା ମେହରକୁ ଯିଏ ହତ୍ୟା କରିଛି, ଆଜି ଗୋବିନ୍ଦ ସାହୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସିଏ ହେଉଛି ପୁରା ମାନେ ରାଇଟ୍ ହ୍ୟାଣ୍ଡ ଲୋକ। ଏବଂ ଏଇ ଘଟଣାରେ ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇନି, ତାଙ୍କୁ ଏପର୍ଯ୍ୟନ୍ତ ପଚରାଉଚରା କରାଯାଇନି, ତାଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇନି। ତେଣୁ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି ଯେ ମମିତାକୁ ଯଦି ନ୍ୟାୟ ମିଳିବ ତାହେଲେ ମନ୍ତ୍ରୀ ଦିବ୍ୟଶଙ୍କର ଯେବେ ଆରେଷ୍ଟ ହେବ ଏବଂ ଯେବେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯିବ ତାହେଲେ ତଦନ୍ତ ଠିକ୍ ବାଟରେ ଯିବ ଏବଂ ତାକୁ ନ୍ୟାୟ ମିଳିବ। କିନ୍ତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଗୃହ ବିଭାଗର ମାଲିକ, ସେ ମଧ୍ୟ ଆଜି ନିରବଦଷ୍ଟ ସାଜିଛନ୍ତି ଏ ଘଟଣାର। ତେଣୁ ଆଜି ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଆଜି ଆମେ ଇସ୍ତଫା ମାଗୁଛୁ ଯେ ତୁମେ ରାଜ୍ୟରେ ମହିଳାମାନଙ୍କୁ ସୁରକ୍ଷା ଦେବାରେ ତୁମେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛ। ବିଗତ ଦିନରେ ବେବିନା ପାଇନି, ଇତିଶ୍ରୀ ପାଇନି, ମାଧବିଲତା ପାଇନି, କୁନ୍ଦୁଲି ପୀଡ଼ିତା ପାଇନି, ତେଣୁ ଆଜି ମଧ୍ୟ ଚପେଇ ଦେବାକୁ ବସିଛ ତୁମେ ଏ ଘଟଣାକୁ। ଆଜ୍ଞା, ଦେଖନ୍ତୁ, ବିଭିନ୍ନ ସାମାଜିକ ସଂଗଠନ କୁହାଯାଉ, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଏଭଳି ଦାବି ରହୁଛି କି ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି, କିନ୍ତୁ ମନ୍ତ୍ରୀ କୌଣସି ପଦ ଛାଡ଼ିବାକୁ ନାହିଁ, କିନ୍ତୁ ଯେଉଁ ରହିଛନ୍ତି ମମିତା ମେହର ଶିକ୍ଷୟିତ୍ରୀ ତାଙ୍କୁ ନ୍ୟାୟ ଦେବା ପାଇଁ ମଧ୍ୟ ଏକ ପ୍ରକାର କୁଣ୍ଠାବୋଧ କରୁଛନ୍ତି। କ'ଣ ପାଇଁ ଏ ଘଟଣା ଏଭଳି ଘଟିବାର କେତେ ମାତ୍ରାରେ ସରକାର ଦାୟୀ ବୋଲି ଭାବୁଛନ୍ତି? 100% ସରକାର ଦାୟୀ, ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନିଜେ 100% ଦାୟୀ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସଦା ସର୍ବଦା ଦିନ ରାତି ଅଗାଢ଼ ପ୍ରବେଶ ସେ ମହାଲିଙ୍ଗ କଲେଜରେ, ଏବଂ ରାୟପୁର ମନ୍ତ୍ରୀଙ୍କ ବାସଭବନରେ ଗୋବିନ୍ଦ ସାହୁକୁ ଡାକିରି, ଝିଅକୁ ଡାକିରି କମ୍ପ୍ରମାଇଜ୍ କରିଦେବା ପାଇଁ ମନ୍ତ୍ରୀ ଚେଷ୍ଟା କରିଥିଲେ। ସେ ଫଟୋ ସୋସିଆଲ ମିଡ଼ିଆ ଟିଭି ପେପରରେ ଭାଇରାଲ ହୋଇଛି, ଏବଂ ମନ୍ତ୍ରୀ ନିଜେ ଗୃହ ବିଭାଗ ମନ୍ତ୍ରୀ, ତେଣୁ ଗୃହ ବିଭାଗ ମନ୍ତ୍ରୀଙ୍କ ଏଗେନେଷ୍ଟରେ ଯେହେତୁ ସେ ରିଜାଇନ୍ ନଦେବା ପର୍ଯ୍ୟନ୍ତ ପୋଲିସ ତାଙ୍କ ଏଗେନେଷ୍ଟରେ ତଦନ୍ତ ଠିକ୍ରେ ହେବ ନାହିଁ, ତେଣୁ ମନ୍ତ୍ରୀ ରିଜାଇନ୍ କରିବା ଦରକାର ଏବଂ ମନ୍ତ୍ରୀଙ୍କ ନାଁରେ ରେପ୍ କେସ୍, ମର୍ଡ଼ର କେସ୍ ଅନୁସାରେ ମନ୍ତ୍ରୀଙ୍କୁ ଆରେଷ୍ଟ କରି ଗିରଫ କରି ଫରୱାର୍ଡ଼ କରିବା ଦରକାର, ହେଲେ ମମିତା ମେହରଙ୍କ ପରିବାର ନ୍ୟାୟ ପାଇବେ। ଦେଖନ୍ତୁ, ଯାହା କହିବାକୁ ଗଲେ କଂଗ୍ରେସ ପକ୍ଷରୁ ହର୍ତ୍ତାଲ କରାଯାଇଛି ଏବଂ ବିଭିନ୍ନ ରାଜନୈତିକ ସଂଗଠନ କୁହାଯାଉ କିମ୍ବା ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ମମିତା ମେହରକୁ ନ୍ୟାୟ ଦେବା ପାଇଁ ବିଭିନ୍ନ ପ୍ରକାର ଯେଉଁ ଆନ୍ଦୋଳନର ଆପଣା ଯାଉଛି, କିନ୍ତୁ ଏଠି ସରକାର କେଉଁଭଳି ଭାବରେ ନ୍ୟାୟ ଦେବେ ତାହା ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହୋଇପାରୁନି। ଅନ୍ୟପକ୍ଷରେ କହିବାକୁ ଗଲେ ଯେଉଁଭଳି ଭାବରେ ମମିତା ମେହର କୁହାଯାଉ କିମ୍ବା ଅନ୍ୟ ଯେକୌଣସି ହତ୍ୟାକାଣ୍ଡ ହେଉ ଦୋଷୀ ଧରାପଡ଼ୁନି, ଯେଉଁଥିପାଇଁ କି ରାଜ୍ୟରେ ଏକ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।